ଏ ରାଜ୍ୟ ସ୍ତରରେ ଆରମ୍ଭ ହୋଇଥିଲା 2006 ମସିହାରେ, ଆମେ ତାକୁ ରାଷ୍ଟ୍ରୀୟ ସ୍ତରରେ କରିବାକୁ ଯାଉଛୁ ଏଥର। ଆଉ ପ୍ରତି ଛୋଟ ଛୋଟ ମହାବିଦ୍ୟାଳୟରେ ସେଠୁ ପିଲା ବଛା ହେଇକରି ଆସିବେ। ଆମେ ଅନେକ ବିଷୟ ରଖିଛୁ, ତା ଭିତରେ ଏକକ ନୃତ୍ୟ, ସଙ୍ଗୀତ, ବୃନ୍ଦଗାନ, କବିତା ଆବୃତ୍ତି, ଚିତ୍ର ଚିତ୍ରାଙ୍କନ ପ୍ରତିଯୋଗିତା, ଏଭଳି ଅନେକ। ଆଉ ସବୁ ବିଭାଗରେ ଦୁଇ ଦୁଇ ଜଣ ଲେଖେ ବଛା ହେଇକରି ଆସିବେ, ପ୍ରତି ଛୋଟରୁ ଛୋଟ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରୁ ବଛା ହେଇକରି ଆସିବେ। ତ ଆମେ 700 ପ୍ରତିଯୋଗୀଙ୍କୁ ଆଶା କରୁଛୁ, ସେମାନେ ଏଠିକି ଆସିବେ ଆଉ ଏଠି ପ୍ରଶିକ୍ଷଣ ନେବେ, ଏଠି ତାଙ୍କର ପ୍ରତିଯୋଗିତା ହେବ, ଏଠି ସେମାନଙ୍କର ପ୍ରଦର୍ଶନ ହେବ। ସଙ୍ଗମ, ପ୍ରତିଭା ସଙ୍ଗମ ଏଇଟା ଆମେ କରୁଛୁ। ପ୍ରତ୍ୟେକ ଜାଗାରୁ ଛୋଟ ଛୋଟ ପିଲା ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ଆଜିକା ଡେଟ୍ରେ ପାଇପାରୁନାହାନ୍ତି, ସ୍କୋପ୍ ପାଇପାରୁନାହାନ୍ତି, ଶିଖିପାରୁନାହାନ୍ତି। ବହୁତ ମାନେ ଆମର ଯେଉଁମାନେ ଗୁରୁ ଅଛନ୍ତି, ମହାନ ଗୁରୁ, ସେମାନଙ୍କ ସହିତ ସେମାନଙ୍କର ମିଶ୍ରଣ ହୋଇପାରୁନି, ଯଦ୍ୱାରା କି ସେମାନେ ଲୁକାୟିତ ଅବସ୍ଥାରେ ରହିଯାଉଛନ୍ତି, ପୁରପଲ୍ଲୀ ଗାଁ ଭିତରେ ରହିଯାଉଛନ୍ତି। ସେମାନଙ୍କ ପାଇଁ ଆମେ ଗୋଟେ କଲେଜ ମାଧ୍ୟମରେ ପ୍ରତ୍ୟେକ କଲେଜକୁ ଇଣ୍ଟିମେଟ୍ କରାହେଇଛି। ପ୍ରତ୍ୟେକ କଲେଜ ଲେଭେଲରେ ସେମାନେ କରିବେ, ତାଙ୍କର କମ୍ପିଟିସନ୍ କରିବେ, ସେଠୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଆସିବ। ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଦୁଇ ଜଣ ଫାର୍ଷ୍ଟ ସେକେଣ୍ଡ ହେବେ, ତାଙ୍କୁ ଆମେ ରଖିଛୁ ଭୁବନେଶ୍ୱର କୌସ୍ତୁଭ ପ୍ରେମିସେସ୍ ଭିତରେ ରହିବେ। 700 ଜଣଙ୍କ ପାଇଁ ପୁରା ବନ୍ଦୋବସ୍ତ ହୋଇଛି, 700 ଜଣ ରହିବେ। ଏବଂ ସବୁଠୁ ବଡ଼ କଥା ହେଲା, ଖାଲି ସେମାନେ ଯେଉଁମାନେ ତ ଫାର୍ଷ୍ଟ ସେକେଣ୍ଡ ହେଇକି ଆସିବେ, ତାପରେ ସେମାନଙ୍କୁ ଏଠି ପ୍ରଶିକ୍ଷଣ ବି ଦିଆହେବ। ପ୍ରଶିକ୍ଷଣ ପାଇଁ ଯେଉଁମାନେ ଆମର ଓଡ଼ିଶାର ତାଙ୍କର ଯେଉଁ ଡିଫରେଣ୍ଟ ପାର୍ଟ ଅଛି, ଡ୍ୟାନ୍ସ ଅଛି, ସୋଲୋ ଡ୍ୟାନ୍ସ ଅଛି, ଗ୍ରୁପ୍ ଡ୍ୟାନ୍ସ ଅଛି, ରଙ୍ଗୋଲି ଅଛି, କବିତା ଆବୃତ୍ତି ଅଛି, ଏଇ ସବୁ ଯେଉଁ ଅଛି, ଆକ୍ଟିଂ ଅଛି, ମନୋରଞ୍ଜନ ଅଛି, ଏଇସବୁର ମହାନ ଯେଉଁମାନେ ଗୁରୁ ଆମେ କହୁଛେ, ଯେଉଁମାନେ ସେମାନଙ୍କର ସେମାନେ ସେମାନଙ୍କ ସହିତ ପ୍ରଶିକ୍ଷଣ ନେବେ। 3 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିବ, 17, 18, 19 ଡିସେମ୍ବର ମାସ 17, 18, 19ରେ କାର୍ଯ୍ୟକ୍ରମ ଚାଲିବ।